ଦୁର୍ଗା ମତେ ବୋଲି ଡାକିଦେଲି ମନରେ ଭୟ ଆସିଗଲା ମତେ ଡାକିଲି ଏଇଥିପାଇଁ ଯେ ଆଜି ଅଛି ତାର ଶେଷ ଦିନ खुशी खबर अच्छु भाई बहुत बड़ा खुशी खबर आज याठू बड़ा खुशी खबर मो पाई और किछि नै कमलाकांत जी मो पूरी संगीता को मारी छलाइला मोरी दे अच्छु भाई संगीता बच्ची जी कोन तो का मोर के अवस्था है सर राजपुर राजवाटी भीतर था ए देखो भाई देखो बहुत बड़ा पाप किछि जो दुर्गा मते आछि पर्यंत मोठे पत्ते घरे रखि देला ना ताको मारी देखि ना भाई बची से पर्यंत ता भोड़ी को से केबी नबरी को दबड़ी बची बाबा भौरी एमिति बची बा एतरे जेमिति साबित्री जन्म सहित लढी त स्वामी को बची लाजी आज ठीक से विधि प्रभु जगन्नाथ को सहित लढी मो भौरी को मो बची बाबा भौरी हे जगन्नाथ तो विधि पट्टो तरे सता तरे बसी माथे रतन सिंह घासर जति सता तो बड़ा देवला जति सता तो भाई से बात जति सता तो बजा बसी घासर जति सता में जति पट्टो तरे जगन्नाथ अरे हे जगन्नाथ आज मदद तो निज भाई को मुझे भी किछि बाकी दी जगन्नाथ आज के करे एतिके मार पड़ी जगन्नाथ तमे भौरी को बोलते दियो जगन्नाथ
ସେଇଟା ହଉଛି ବିଷ। ଆରେ ଜୀବନର କେହି ନଥିଲେ, ଥିଲା କେବଳ ଅର୍ପିତା। ସଙ୍ଗୀତା ଗର୍ବିତା ଭାବି ମୋ ଜୀବନର ସବୁ ଦୁଃଖ ସୁଖ ଦେଇ ଦେଇଥିଲି। ଆମେ ତା ପଛ କଥା ମନେ ପଡ଼ିଲେ ମୁଁ ତା ସହିତ ସୁଖରେ ସଂସାର କରିବି। ତାର ପଛ କଥା ମନେ ପଡ଼ିଲା ସତ, ହେଲେ ସେ ମୋ ସ୍ତ୍ରୀ ଅର୍ପିତା ନୁହଁ, ସେ ହଉଛି ଏସିବି ସଙ୍ଗୀତା। ମଦ ଛଡ଼ା ମୋ ପାଖରେ ବଞ୍ଚିବା ପାଇଁ ଆଉ କଣ ରାସ୍ତା ଅଛି? ମୁଁ ବି ଦିନେ ଏମିତି ମଦ ପିଇ ପାଗଳ ହୋଇଥିଲେ ଦୁର୍ଗାବତୀ ପାଇଁ। ହେଲେ ସେ ଏବେ କୋଉଠି ଅଛି, କଣ କରୁଛି, ତା ଠିକଣା ମୋ ପାଖରେ ନାହିଁ। ଦୁର୍ଗାବତୀ ଠିକଣା ମୋ ପାଖରେ ଅଛି ରଞ୍ଜିତ ବାବୁ। ସତ କହୁଛ? ହଁ। କୋଉଠି? ଦୁର୍ଗାବତୀ ବର୍ତ୍ତମାନ ଏସିବି ସଙ୍ଗୀତା ଘରେ ରହୁଛି। ଯିବି ଏଇ ସାଙ୍ଗେ ସାଙ୍ଗେ ମୋ ଦୁର୍ଗାବତୀ ପାଖକୁ ଯିବି। ଦୁର୍ଗାବତୀ! ମତେ କାହିଁ ଖୋଜି ଖୋଜିଲେ? ହଁ, କଣ କରିବୁ କି ମୁଁ? ଦୁନିଆରୁ ସବୁଦିନ ପାଇଁ ଲିଭିଗଲା। ହେଲେ ମୋର ପିତା ଯେତେବେଳେ ଦୁନିଆରେ ନାହିଁ, ମୋର ବି ଏଠି ବଞ୍ଚି ରହିବାର କିଛି ଅଧିକାର ନାହିଁ। ମୁଁ ଯିବି, ମୋର ପିତା ପାଖକୁ ଯିବି। ଆଜି ମୁଁ ନିଜକୁ ନିଜେ ମୋ ଭଉଣୀ ପାଖରୁ ଛଡ଼େଇ ଆଣିଥିବା ସେ ହାତ ଦିଟା ମୋ ଭଉଣୀକୁ ମୁଁ କେମିତି ଫେରେଇବି? ମୋରି ଆଖିରେ ସେ ସାରା ଦୁନିଆ ଦେଖିବ। ଦୌଡ଼ି ଦୌଡ଼ି ଆସି ମୋରି ପାଖରେ ପହଞ୍ଚି ଠିଆ ହେଇ ମତେ ଦେଖି ଡାକିବ। ସେତେବେଳେ ମୋ ଭଉଣୀକୁ ମୋ ଛାତିରେ ଚାପୁଡ଼ି ଧରି ତାକୁ କି ସନ୍ତାନ ଦେବି? କଣ ପାଇଁ ବୁଝିବି ଯେ ମୁଁ ନାଇଁ ମୁଁ ଯୋଉ ନିଷ୍ପତ୍ତି ନେଇଛି ସେଇଟା ଠିକ୍ ନିଷ୍ପତ୍ତି। ଚାଲ ଦିଦି, ଚାଲ।
ମତେ ଦେଖ, ମୁଁ ବଞ୍ଚି ଯାଇଛି। ଆରେ ମୁଁ କାହିଁକି ଡାକୁଛି ପରା, ମୋ କଥା ଶୁଭୁନି। ମୋ ଉପରେ ଅଭିମାନ କରିଛ ନା?